ବାଲେଶ୍ୱରବାସୀ ଦଳ ମତ ନିର୍ବିଶେଷରେ ଓଡ଼ିଆ ଅସ୍ମିତାର ଲଢ଼େଇରେ ଆମ ସହିତ ସାମିଲ, ସେ ଦଳୀୟ ଲୋକ ହୁଅନ୍ତୁ ପ୍ରତିପକ୍ଷ ଲୋକ ହୁଅନ୍ତୁ, ଏ ତାମିଲ ସିଣ୍ଡ୍ରୋମ ବିରୁଦ୍ଧରେ ଆମେ ଯେଉଁ ରଣହୁଙ୍କାର ଦେଇଥିଲେ, ବାଲେଶ୍ୱରବାସୀ ଓଡ଼ିଆପଣକୁ ଆଗକୁ ଆଣିକି ଓଡ଼ିଆ ଭାବରେ ଏକ ହେଇକି ଇଏ ଲଢ଼େଇ ଲଢ଼ିଛନ୍ତି। ଇଏ ବିଶାଳ ମାର୍ଜିନ ମୁଁ ହାତ ଯୋଡ଼ିକି ବିନମ୍ରତାର ସହିତ ବାଲେଶ୍ୱରବାସୀଙ୍କୁ ସମର୍ପଣ କରୁଛି। ତାଙ୍କର କୃପାରୁ ତାଙ୍କର ଦୟାରୁ ଇଏ ବିଜୟ ଆଜି ମିଳିପାରୁଛି। ଦେଖନ୍ତୁ ମୁଖ୍ୟ ବିଷୟ ସେଇଟା ଥିଲା, ଏବଂ ଯଦି ମୁଁ କଥା ଗୁଡ଼ିକ ଏବେ ଉପସ୍ଥାପନ କରିବି, ଦୀର୍ଘ 25 ବର୍ଷର ସରକାରରେ ସାଧାରଣ ଲୋକ ପ୍ରତାରିତ ହେଉଥିଲେ। ଏବେ ଏଇଠି ମୁଁ ଗତ 1979 ମୋର ବାପା ସ୍ୱର୍ଗତ ମଦନ ମୋହନ ଦତ୍ତ ମଙ୍ଗୁ ଭାଇ ବିଜୟୀ ହେଇଥିଲେ। ଆପଣମାନେ ଜାଣିଛନ୍ତି ତାଙ୍କୁ ବାଲେଶ୍ୱରବାସୀ ବିଜୟୀ କରିଥିଲେ। ଉପନିର୍ବାଚନରେ ଯେଉଁଭଳିଆ ମାଳମାଳ ପ୍ରତିଶ୍ରୁତି ଦିଆଯାଇଥିଲା, ଆଜି ସେ ପ୍ରତିଶ୍ରୁତି କ'ଣ ପାଲଟିଛି ଏ ରେଜଲ୍ଟରୁ ଆପଣମାନେ ପ୍ରମାଣିତ ପାଉଛନ୍ତି। ମୁଁ ଅତ୍ୟନ୍ତ ବିନମ୍ରତାର ସହିତ ଯିଏ ଆମ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବିଜୁ ଜନତା ଦଳର, ତାଙ୍କୁ ମଧ୍ୟ ଅଭିନନ୍ଦନ ଅଭିବାଦନ ଜ୍ଞାପନ କରୁଛି। ନିର୍ବାଚନରେ ହାର ଜିତ୍ ଅଛି, ଆଜି ମୁଁ ଜିତିଛି, କାଲି ସିଏ ଜିତିବେ, କାଲି ସିଏ ଜିତିଥିଲେ ମୁଁ ହାରିଥିଲି। ଆମେ ସମସ୍ତେ ଓଡ଼ିଆ ଅସ୍ମିତାର ଲଢ଼େଇରେ ଓଡ଼ିଆ ଭାଇ ଭାଇ ହେଇକି ଆମେ ବାଲେଶ୍ୱରର ବିକାଶ ପାଇଁ କାମରେ ଲାଗିବା, ଏତିକି ଆଜି ଦିନ ମୁଁ ଆହ୍ୱାନ। ଗୋଟେ କଥା ଦେଖିବା, ଯୋଉ ମୋଦିଙ୍କର ଯୋଉ ସ୍ୱପ୍ନ ଥିଲା ତାହା ଓଡ଼ିଶା ପୁରା ପୂରଣ। କିନ୍ତୁ ମୋଦିଜୀଙ୍କର ଯୋଉ ଭିଜନ ଅଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।